ବ୍ରହ୍ମପୁର ପୁଲିସ୍କୁ ମିଳିଛି ପୁଣି ଏକ ସଫଳତା। ଏହି ସଫଳତାକୁ ନେଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଗତ କିଛିଦିନ ପୂର୍ବେ ବ୍ରହ୍ମପୁର ସହର ଓ ଉପକଣ୍ଠରେ ବୁଲେଟ୍ ଓ R1 ବାଇକ୍ରେ ଆସି ଲୁଟେରା ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୋକଙ୍କଠାରୁ ସୁନା ଗହଣା ଟଙ୍କା ଓ ମୋବାଇଲ୍ ଲୁଟ୍ କରିଥିଲେ। ଏନେଇ ଗୋଷାଣୀ ନୂଆଗାଁ ସଦର ଗୋପାଳପୁର ଥାନା ସମେତ ଅନ୍ୟାନ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଲୁଟେରା ଗାଁକୁ ପୋଲିସ କାବୁ କରି ସେମାନଙ୍କ ନିକଟରୁ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିଛି। ଏ ଘଟଣାରେ ପୋଲିସ ଜଣେ ନାବାଳକ ସହିତ 5 ଜଣଙ୍କୁ ଗିରଫ କରିବା ସହିତ ଜଣେ କ୍ରେତାଙ୍କୁ ଗିରଫ କରିଛି। ସେମାନେ ହେଲେ ସୁଶାନ୍ତ ସାହୁ ବୟସ 24 ବ୍ରଜରାଜନଗର, ସୁଖଦେବ ସାହୁ ବୟସ 23 ଝାଡ଼ା ଆଙ୍କୁଳି ନିମଖଣ୍ଡି, ସାଗର ସାହୁ ବୟସ 19 ଗଜପତି ନଗର ପଞ୍ଚମ ଲେନ୍, ସୁମନ ଚୌଧୁରୀ ବୟସ 19 ଶ୍ରୀରାମନଗର, ପିଙ୍କୁ ସାହୁ ବୟସ 25 ସିନ୍ଦ୍ରପୁର ଛତ୍ରପୁର, ଜଣେ ନାବାଳକ ଥିବାବେଳେ କ୍ରେତା ହେଉଛନ୍ତି କିଶାନ ସାହୁ। ସେମାନଙ୍କଠାରୁ ପୋଲିସ 5 ମୋଟରସାଇକେଲ, 17 ମୋବାଇଲ, ଗୋଟିଏ M9 ପରେଡ୍ ବନ୍ଧୁକ, ଗୋଟିଏ ଖେଳନା ବନ୍ଧୁକ, 38 ଗ୍ରାମ ସୁନା, 55 ଗ୍ରାମ ରୂପା, 3,332 ଟଙ୍କା ପୋଲିସ ଜବତ କରିଛି। ମାନେ ଗୋଟେ ଗ୍ୟାଙ୍ଗ ବୁଲି କରିକି ରବରି ଆଉ ଡକାୟତି ମଧ୍ୟ କରୁଛନ୍ତି ବୋଲି ଆମକୁ ଜଣାପଡ଼ିଲା। ସେତେବେଳେ ପୁରା ଇନଭେଷ୍ଟିଗେସନ୍ କଲାବେଳକୁ ଆମେ ଜାଣିପାରିଲୁ ମାନେ ଗତ 2 ମାସ ହେଲା କିଛି କିଛି ବାଇକ୍ ଚୋରି କରିଛନ୍ତି ପ୍ରଥମେ। ଯେଉଁ 5 ବାଇକ୍ ସିଜ୍ ହେଇଛି ସେ ସବୁ ଚୋରି ବାଇକ୍ ବିଭିନ୍ନ ଥାନାରେ ସେ ରିଲେଟେଡ଼୍ରେ କେସ୍ ହେଇଛି। ତାପରେ ସେ ବାଇକ୍ ଚୋରିରୁ ସେମାନେ ନେକ୍ସଟ ଷ୍ଟେଜ୍ ଆଡ଼ଭାନ୍ସ ହେଇକି ତାପରେ ସେମାନେ ରବରି କରିବାକୁ ଷ୍ଟାର୍ଟ ହେଲେ। ରବରି ଆଉ ଡକାୟତି ମଧ୍ୟ ହେଇଛି ତାଙ୍କଠୁ ଟୋଟାଲ୍ ସବୁ ମିଶିକି 14 କେସେସ୍ ସବୁ ଥାନାରେ ଆମର ବଲାମପୁର ଡିଷ୍ଟ୍ରିକ୍ଟ ଆମର ଗଞ୍ଜାମରେ ବି ଛତ୍ରପୁର ଆମର ଚମକଣ୍ଡି ପୋଲିସ୍ ଷ୍ଟେସନ୍ରେ କେସ୍ ହେଇଛି। ବଲାମପୁର ଥାନା ବରହମପୁର ଡିଷ୍ଟ୍ରିକ୍ଟରେ ଗୋପାଳପୁର ସଦର ଚମକଣ୍ଡି ମସାନୁଆଗା ଟାଉନ୍ ଏସବୁ ଜାଗାରେ ଡକାୟତି ଓ ଚୋରି କେସ୍ ହେଇଛି। ପୁରା ଗ୍ୟାଙ୍ଗ ଧରା ପଡ଼ୁଛନ୍ତି ଆଉ ସବୁ ପ୍ରପର୍ଟି ସିଜ୍ ହେଇଛି। ସେମାନେ ଗୋଟେ ଟଏ ଗନ୍ ଯେଉଁଟାକି ବନ୍ଧୁକ ଭଳିଆ ଖେଳିଲା ଆଉ ଗୋଟେ ରିଏଲ୍ ବନ୍ଧୁକ ଏସବୁ ସେମାନେ ୟୁଜ୍ କରୁଛନ୍ତି। ଆଉ ସୁନା ମଧ୍ୟ ଚୋରି କରୁଛନ୍ତି ଆଉ ମୋବାଇଲ ମଧ୍ୟ ସ୍ନାଚ୍ କରି ଦେଉଛନ୍ତି। ଟଙ୍କା ବି ପଇସା କ୍ୟାସ୍ ମଧ୍ୟ ଚୋରି କରୁଛନ୍ତି। ସେ ସବୁ ସବୁ ପ୍ରପର୍ଟି କମ୍ପ୍ଲିଟ୍ ସଦର କେସ୍ରେ ସବୁ ସିଜ୍ ହେଇଛି। ଏମାନଙ୍କର ପୂର୍ବରୁ କିଛି ବି କାର୍ ବି କିଛି କାରଣ ଥିଲା ସେମାନେ ଜଣେ ମେକାନିକ ଭାବରେ କାମ କରୁଛି, ବାକି ସମସ୍ତ ଜଷ୍ଟ କିଛି କିଛି ଗ୍ୟାରେଜରେ କାମ କରୁଛନ୍ତି। ଏମିତି ସାର୍ ଗ୍ୟାଙ୍ଗଟା ଫର୍ମେସନ୍ କେମିତି ହେଲା ମାନେ ସେମାନେ ରିଲେସନ୍ କେମିତି ଆସେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସମସ୍ତେ ଗୋଟେ ସାହି ଗୋଟେ ସାହିର ଗୋଟେ ତାପରେ ଏମାନେ କିଛି ଗୋଟେ ପିଲା ସାଙ୍ଗରେ ଏମାନେ ମିଶିକି ଆସିଥିଲେ ଗ୍ରୁପ୍ ସାଙ୍ଗରେ ସେତେବେଳେ ଏମାନେ ଗୋଟେ ଗ୍ୟାଙ୍ଗ ଫର୍ମ କରିଦେଲେ। ଯେତିକି ଘଟଣା ଘଟିଛି ସେ ସବୁ ଗତ 3 ମାସ ଭିତରେ ହେଉଛି। ପ୍ରଥମେ ବାଇକ୍ ଚୋରିର ଆରମ୍ଭ ହୋଇଥିଲା ଆଉ ଯେତିକି ଯେଉଁ ସ୍ନାଚିଂ ଆଉ ଡକାୟତି ଯେଉଁ କେସ୍ ହେଇଛି ସେ ଇଏ ଯେଉଁ 6 ମାସ ଆରମ୍ଭରୁ ଷ୍ଟାର୍ଟ ହେଇଛି। ସାର୍ ବାଇକ୍ ବାଇକ୍ ସବୁଯାକ ଯେତିକି ଯାହା ବାଇକ୍ ଜବତ ହେଇଛି ସେ ସବୁ ଯାହା ସବୁ ଚୋରି ବାଇକ୍ ସାର୍ ତ ସବୁ ଗୋଟେ ତାଙ୍କର ଫୋନ୍ ବାଇକ୍ ଇଏ ଯେଉଁ 5 ବାଇକ୍ 5 ଗୁଡ଼ା ଚୋରି ବାଇକ୍ ପ୍ରଥମେ ଯେଉଁ ବାଇକ୍ ଚୋରି ପାଇଁ ନେଇଛନ୍ତି ତାଙ୍କର। ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ର, ରିଓ ନ୍ୟୁଜ୍।